ଫଁ ମାରିଲେ ଛାଡ଼ପତ୍ର। ବିବାହ ବିଚ୍ଛେଦକୁ ନେଇ ଆସିଲା ନୂଆ ନିୟମ। ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ଛାଡ଼ପତ୍ର ପାଇଁ 6 ମାସ ଅପେକ୍ଷା କରିବା ନୁହେଁ ବାଧ୍ୟତାମୂଳକ। ପତି ପତ୍ନୀଙ୍କ ଭିତରେ ବୁଝାମଣା ଆଶା ନଥିଲେ ତୁରନ୍ତ ମିଳିଯିବ ଛାଡ଼ପତ୍ର। ବିବାହ ରଦ୍ଦ କରିପାରିବେ ସୁପ୍ରିମକୋର୍ଟ। ଏଣିକି ତୁରନ୍ତ ହୋଇପାରିବ ଛାଡ଼ପତ୍ର। ଛାଡ଼ପତ୍ର ପ୍ରସଙ୍ଗରେ ଏପରି ଏକ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଏହି ପ୍ରକ୍ରିୟା ପାଇଁ 6 ମାସ ପର୍ଯ୍ୟନ୍ତ ସମୟ ଲାଗୁଥିଲା ଏବଂ ଦମ୍ପତିଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ଏବେ କିନ୍ତୁ ସୁପ୍ରିମକୋର୍ଟ ଚାହିଁଲେ ତୁରନ୍ତ ହୋଇପାରିବ ଛାଡ଼ପତ୍ର। ଯଦି ଯେଉଁଠି ଦୁଇ ଜଣଙ୍କ ଭିତରେ ଆଉ କୌଣସି ପ୍ରକାର ସମ୍ପର୍କ ମାନେ ସୁଧୁରିବାର ଆଉ ଚାନ୍ସ ନାହିଁ, କିମ୍ବା ସେଇ ଯୋଉ ତାଙ୍କ ଭିତରେ ଆଉ କୌଣସି ବସି ସମାଧାନ ହେବାର ଚାନ୍ସ ନାହିଁ, କି ଏଇଟା ବରଂ ଏଟା ଲମ୍ବା ହେଲେ ଅଦର ଇଏ ହେଇପାରେ, କିମ୍ବା ଅଦର ଲିଟିଗେସନ ଗୁଡା ଇଏ ହେଇପାରେ, ସେ ଜାଗାରେ ସୁପ୍ରିମକୋର୍ଟ କହିଲେ କି ନାଇଁ ୱେଭ୍ କରିଦେବେ, 6 ମାସ ୱେଭ୍ କରିଦେବେ ସେଇଟାକୁ। ଡିଭୋର୍ସକୁ ନେଇ କ'ଣ କହିଲେ ସୁପ୍ରିମକୋର୍ଟ? ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ କହିଛନ୍ତି ଯଦି ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ସୁଧୁରିବା ଲାଗି କୌଣସି ସମ୍ଭାବନା ନାହିଁ, ଛାଡ଼ପତ୍ର ଲାଗି ଅନୁମତି ଦେବା ଉଚିତ। ତେବେ ଏଥିଲାଗି ଉଭୟ ପକ୍ଷର ସହମତି ଆବଶ୍ୟକ। ଏଥିଲାଗି କେତେକ ସର୍ତ୍ତ ମଧ୍ୟ ଆବଶ୍ୟକ। ସମ୍ବିଧାନର ଧାରା 142 ଅନୁଯାୟୀ ସୁପ୍ରିମକୋର୍ଟ ଏପରି ମଞ୍ଜୁରୀ ଦେଇପାରନ୍ତି ବୋଲି ଖଣ୍ଡପୀଠ କହିଛନ୍ତି। କୋର୍ଟ କହିଛନ୍ତି ଏହି କ୍ଷେତ୍ରରେ ୱେଟିଂ ପିରିୟଡ୍ ସବୁବେଳେ ଅନାବଶ୍ୟକ। ସୁପ୍ରିମକୋର୍ଟ ସେ ଜିନିଷଟାକୁ ଆଣି ଆର୍ଟିକଲ 142 ଅନୁସାରେ କହିଛନ୍ତି କି ଆମେ ଚାହିଁଲେ ଆମର ଡିସ୍କ୍ରିସନାରୀ ପାୱାର ୟୁଜ୍ କରିକି ସେଇ ଯୋଉ 6 ମାସ ପିରିୟଡ୍ଟାକୁ ୱେଭ୍ କରିପାରିବୁ, ଯୋଉଦ୍ୱାରା କି ଯୋଉଟା ଆମେ କହୁଛୁ କି ଯୋଉ ସମ୍ପର୍କରେ ଆଉ କୌଣସି ମାନେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ତା ଭିତରେ ଆଉ କୌଣସି ସମାଧାନ ହେବାର ରାସ୍ତା ନାହିଁ, ସେ 6 ମାସର ଅଯଥା ଟାଇମ୍ ପିରିୟଡ୍ଟା ନଯାଇ ବରଂ ଦୁଇ ଜଣଙ୍କର ଅଲଗା ହେଇଯିବାଟା ବେଟର। 6 ମାସ ଅପେକ୍ଷା କରିବା ନୁହେଁ ବାଧ୍ୟତାମୂଳକ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ପାରସ୍ପରିକ ସମ୍ମତି ସହିତ ଛାଡ଼ପତ୍ର ମାମଲାରେ ଆଉ 6 ମାସ ଅପେକ୍ଷା କରିବାକୁ ଆଇନଗତ ବାଧ୍ୟତାମୂଳକ ଆବଶ୍ୟକ ହେବ ନାହିଁ। ପୂର୍ବରୁ ଛାଡ଼ପତ୍ର ମାମଲାରେ ଫ୍ୟାମିଲି କୋର୍ଟ ଯାଇ 6 ମାସ ଅପେକ୍ଷା କରିବାକୁ ପଡ଼ୁଥିଲା। ଭାରତୀୟ ସମ୍ବିଧାନର ଧାରା 142 ଅନୁଯାୟୀ ମାମଲାକୁ ଫ୍ୟାମିଲି କୋର୍ଟ ନ ପଠାଇ ଛାଡ଼ପତ୍ର ଦିଆଯାଇପାରିବ। ଏଇଟା କେବଳ ସୁପ୍ରିମକୋର୍ଟ 142 ରେ ହିଁ ଦେଇପାରିବ ଯେପର୍ଯ୍ୟନ୍ତ ଆମେଣ୍ଡମେଣ୍ଟ ହେଇନି। ଏଇଟା ସେଥିପାଇଁ ସେ କହିଛନ୍ତି ଯେତେବେଳେ ଆକ୍ଟ କଥାଟା ଉଠିଛି, ଅନ୍ୟ ଅପରପକ୍ଷ ଆଡଭୋକେଟ୍ କହିଛନ୍ତି, ସେଠି ସୁପ୍ରିମକୋର୍ଟ କହିଛନ୍ତି ଆମେ 142 ରେ ଆମେ ଚାହିଁଲେ 13B ରେ ୱେଭ୍ କରିପାରିବୁ। ସମ୍ବିଧାନର ଧାରା 142 ଆଧାରରେ ମଞ୍ଜୁରୀ। ସ୍ୱାମୀ ସ୍ତ୍ରୀ ଭାବେ ଏକାଠି ରହିବା ସମ୍ଭବ ନଥିବା ଦମ୍ପତିଙ୍କ କ୍ଷେତ୍ରରେ ସୁପ୍ରିମକୋର୍ଟ ସମ୍ବିଧାନର ଧାରା 142କୁ ବ୍ୟବହାର କରି ବିବାହ ବିଚ୍ଛେଦକୁ ଅନୁମତି ଦେଇପାରିବେ ବୋଲି କହିଛନ୍ତି। ଏଥିପାଇଁ 6 ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଛାଡ଼ପତ୍ର ପାଇଁ ପତିପତ୍ନୀଙ୍କ ଭିତରେ ଆପୋଷ ବୁଝାମଣା ଯେ ଆଉ ସମ୍ଭବ ନୁହେଁ ତାହା କୋର୍ଟ ସୁନିଶ୍ଚିତ କରିବେ। ଛାଡ଼ପତ୍ର ପାଇଁ ଏହାକୁ ଏକ ବଡ଼ ଆଧାର ଭାବରେ ନିଆଯିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯୋଉଠି ଠିକ ଭାବିବୁ କି ନାଇଁ ଜାଣିବୁ କି ଏଇ ଯୋଉ ଆପଣଙ୍କର ଯୋଉ ଅଛି ମାନେ 6 ମାସ ଟାଇମଟା ଏଟା କିଛି ଫାଇଦା ନାହିଁ ଆମକୁ ଦେଇକି ନା, ଓଲଟା ଲିଙ୍ଗରିଂ ହଉଛି ଟାଇମ୍, ସେଠି ସେମାନେ ଚାହିଁଲେ 142 ରେ 1ରେ ସେଟା ସେମାନେ ୱେଭ୍ କରିଦେଇପାରିବେ, ନଟ୍ କି ସବୁ କେସେସ୍ ଗୁଡା ପଳେଇଲେ ଆପଣଙ୍କର ହେଇଯିବ। ତେବେ ଭରଣ ପୋଷଣ ରାଶି ଏବଂ ସନ୍ତାନଙ୍କ କଷ୍ଟଡି କିଭଳି ଦିଆଯିବ ସେ ନେଇ କୋର୍ଟ ଦେଖିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠକୁ ଏହି ମାମଲା 29 ଜୁନ୍ 2016 ଆସିଥିଲା। ଲମ୍ବା ଶୁଣାଣି ପରେ 20 ସେପ୍ଟେମ୍ବର 2022 ରାୟକୁ ସଂରକ୍ଷିତ ରଖାଯାଇଥିଲା, ଯାହାର ଶୁଣାଣି ଏବେ ସୁପ୍ରିମକୋର୍ଟରେ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।